ଆଖି ଦେଖିଛ? ଆଖି ମୋ ଆଖିକୁ ଦେଖିବ, ମୁଁ ଯେତେବେଳେ କହିବି ଯାହା କହିବି ମୋ ଆଖିକୁ ଦେଖିବ, ତ ମୋର ସବୁ ମନେ ରହିଯିବ, ହେଲା, ଅନ୍ୟ ମନସ୍କ ହେବ ନାହିଁ। ଏଇଟା ଚିତ୍ର ଦେଖୁଛ, କଲାପଟାରେ କ'ଣ ଲେଖା ହେଇଛି? ଚତୁର କୁକୁଡ଼ା। ନାଇଁ, କାହାର କାହାର ଫଟୋ ଅଛି ସେଟା? କୁକୁଡ଼ା ଆଉ ବିଲୁଆର ଚିତ୍ର ଅଛି। ତ ଗପ ଶୁଣିବ, ଗପ ଶୁଣିବା ପୂର୍ବରୁ ଆମେ ଗୋଟେ ଛୋଟ ଗୀତ ଗାଇବା, ହେଲା। ଠିଆ ହେବ ସମସ୍ତେ। ମୁଁ ପଦେ ଜାଣିଛି, ଗାଇଦେଉଛି, ହେଲା। ମିତ ରେ ମିତ, ମିତ ରେ ମିତ, ତୋତେ ଖୋଜୁଛି ମୋ ଗୀତ, ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ, ସଙ୍ଗୀତର ସୁରେ ସୁରେ ସଜେଇବି ତୋତେ, ତୁ ମୋ ଚିର ବସନ୍ତ, ମିତ ରେ ମିତ, ତୋତେ ଖୋଜୁଛି ମୋ ଗୀତ, ଠିକ ଅଛି। ଆମେ ସେମିତି ଗୋଟେ ମିତ ଗପ କହିବା, ହେଲା। ସମସ୍ତେ ଶୁଣିବ ମନ ଦେଇକିରି, ଠିକ ଅଛି? ତାହେଲେ ବସିପଡ଼, ଆସ, ମନ କରିଦେ ନା ଯେ। ପିଲାମାନେ ଗପ ଶୁଣିବା, ଟିକେ ଶୁଣିବ, ହାତ ଉଠାଅ, ହଁ ତୁ ଶୁଣିବ, ଠିକ, ଧନ୍ୟବାଦ। ପିଲାମାନେ ଏବେ ଆମେ ଗପ ଆରମ୍ଭ କରିବା। କୁକୁଡ଼ା ଆଉ କୁକୁର ଦୁଇ ମିତ, ଦେଖ କେମିତି ମିତ ବସିଛନ୍ତି, ସେମାନେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ନାଇଁ ତ ମୋ ସହିତ କୁହ, କୁକୁଡ଼ା ଆଉ କୁକୁର ଦୁଇ ମିତ, ଦୁଇ ଜଣଙ୍କର ଭଲ ପଡ଼େ ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ, ବଣରୁ ବିଲୁଆଟିଏ ଆସିଲା, ଦେଖ ବିଲୁଆ ଆସୁଛି, ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା, ପାଖକୁ ଯାଇ କହିଲା, ହଉ କୁକୁଡ଼ା ଭାଇ ଆସ, ମିତ ବସିବା, ହସ ଖୁସି କରି ଚଲିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା, କହିଲା, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା, କୁକୁର ବୋ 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 କରି ଦୌଡ଼ି ଆସିଲା, ହୁକେ ହୋ ହୁକେ ହୋ ହୁକେ ହୋ, ରଡ଼ି ଛାଡ଼ି ପଲାଇଲା। ଦେଖିଲ ବିଲୁଆଟା ପଲେଇଗଲା, ବୁଝିଲା ବିଲେ? ହଁ ଠିକ, ଧନ୍ୟବାଦ। ତ ପିଲାମାନେ ଗପ କିପରି ଲାଗିଲା?
ଭଲ ଲାଗିଲା? ତାହେଲେ ଆମେ ବହିରେ କେତୋଟି ଚିତ୍ର ଅଛି ତାକୁ ଦେଖି ଆମେ ପଢ଼ିବା। ଏଇଟା କି ଚିତ୍ର କହିଲା ବେଲେ କଣ? ହଁ ଧନ୍ୟବାଦ। ଗୟଳ ଏଇଟା କି ଚିତ୍ର? ନୟନ। ଠିକ, ଧନ୍ୟବାଦ। ଏଇଟା ଜାତୀୟ ପତାକା। ଆଚ୍ଛା, ଜାତୀୟ ପତାକା ଆମେ କେଉଁ ଦିନ ଉଡ଼ାଉ? ହଁ ଠିକ, ଅଗଷ୍ଟ 15 ଆଉ ଜାନୁଆରୀ 26 ଦିନ। ଏଇଟା କାହାର ଚିତ୍ର? ଭାଲୁ। ଏଇଟା ଭାରୁଆ। ଧନ୍ୟବାଦ। ଏଇଟା ମାଛ ନୁହେଁ, କ'ଣ ଲେଖାଯାଇଛି ଦେଖ? ଭାକୁର। ଧନ୍ୟବାଦ। ଏଇଟା ହେଉଛି ଭାକୁର ମାଛ, ବୁଝିଲ? ଧନ୍ୟବାଦ। ଆଚ୍ଛା, କହିଲ କିଏ କିଏ ମିତ ବସିଥିଲେ? କୁକୁଡ଼ା ଆଉ କୁକୁର। ଦିନେ ହାଲିଆ ହୋଇ କୁକୁର କ'ଣ କରୁଥିଲା? ଶୋଇଥିଲା। ବଣରୁ କୁକୁଡ଼ା ପାଖକୁ କିଏ ଆସିଲା? ବିଲୁଆ ଆସିଲା। ବିଲୁଆ କ'ଣ କହିଲା କୁକୁଡ଼ାକୁ? ଆସ ଆସ ମିତ ବସିବା। ନାଇଁ, ସେ କାହିଁକି ମିତ ବସିବା ପାଇଁ ଚାହୁଁଥିଲା? ହଁ, ତାକୁ ଖାଇବା ପାଇଁ ସେ ମିତ ବସୁଥିଲା। ନାଇଁ, ତ କୁକୁଡ଼ା କ'ଣ କହିଲା ତାକୁ? ହଁ, ଆଉ ଗୋଟେ ସାଙ୍ଗ, ହଁ ଆଉ ଗୋଟେ ସାଙ୍ଗ ଆସୁ, ମିତ ବସେ, ଭାରି ମଜା ହବ କହିଲା। କୁକୁର କେମିତି କଲା? ହଁ, ଭୋ ଭୋ ଡାକ ଶୁଣି ବିଲୁଆର ଦେହରୁ ଝାଲ ବାହାରିଗଲା। ବିଲୁଆ କ'ଣ କଲା? ବିଲୁଆ କେମିତି କଲା? କେମିତି କଲା? ଟିକେ କଲା କହିଲା ଟିକେ। ହଁ, ହୁକେ ହୋ କରି ଦୌଡ଼ି ଦୌଡ଼ି ଜଙ୍ଗଲକୁ ପୁଣି ପଳେଇ ଗଲା। ଧନ୍ୟବାଦ। କାଲି ପୁଣି ଆମେ ଆଉ ପଢ଼ିବା, ଆଉ ଥରେ ଗପ ଶୁଣିବା, ହେଲା? ତମେ ସବୁଦିନ ପଢ଼ି ଆସିବ। କେମିତି ଗପ କହୁଛୁ, ଗୀତ ଗାଉଛୁ, ମଜା ଲାଗୁଛି ନା ନାଇଁ?